ଝିଅଟିଏ ତାର ବାପାଙ୍କୁ ପଚାରିଲା, ବାପା, ଘର ଭିତରେ ଥିବା ଫୁଲ ଗଛଟିକୁ ବାହାର ବଗିଚାରେ ଲଗେଇ ଦେଲେ କେମିତି ହୁଅନ୍ତା? ବାପା କହିଲେ, ମାରେ, ଫୁଲ ଗଛଟିକୁ ପରା 4 ବର୍ଷ ହୋଇଗଲାଣି, ସେ କ'ଣ ନୂଆ ମାଟିରେ ବଢ଼ିପାରିବ? ଢଳିଯିବନି? ଝିଅ ଆଖି ଛଳ ଛଳ କରି କହିଲା, ବାପା, ଆଉ ଗୋଟିଏ ଫୁଲ ଗଛ ତୁମ ଅଗଣାରେ 22 ବର୍ଷ ହୋଇଗଲାଣି ବଢ଼ୁଛି, ତାକୁ କେମିତି ଶାଶୁଘରକୁ ପଠାଇଦେବ? ନୂଆ ମାଟିରେ ଟଳି ପଡ଼ିବନି? ବାପା କିଛି ସମୟ ଚିନ୍ତା କରି କହିଲେ, ମାରେ, ଭଗବାନ ସେଥିଲାଗି ଝିଅଟିକୁ ଧରଣୀ ସହିତ